ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଚବିଶ ଲୋକସଭା ନିର୍ବାଚନରେ ଅବକି ବାର 400 ପାର ନାଁ ରାଜିଥିବା ବିଜେପି ମାତ୍ର 240 ଆସନରେ ରହିଥିଲା ସୀମିତ। ଦଳ ବହୁମତ ନ ପାଇବାରୁ ଏବେ ତାର ସହଯୋଗୀମାନଙ୍କ ସହ କେନ୍ଦ୍ରରେ ବିଜେପିକୁ ସରକାର ଗଠନ କରିବାକୁ ପଡ଼ିଲା। 24 ସାଧାରଣ ନିର୍ବାଚନ ପ୍ରଦର୍ଶନରୁ ଶିକ୍ଷା ଗ୍ରହଣ କରି ବିଜେପି ରାଜ୍ୟରେ ହୋଇଥିବା ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇ ଏକ ନୂଆ ରଣନୀତି ସହିତ ପ୍ରଚାର ଆରମ୍ଭ କରିଥିଲା। କିନ୍ତୁ ନିକଟରେ ଶେଷ ହୋଇଥିବା ହରିୟାଣା ଏବଂ ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନରେ ମଧ୍ୟ ବିଜେପି କୌଣସି ସେଭଳି ପଦକ୍ଷେପ ନେବାକୁ ସକ୍ଷମ ହୋଇନାହିଁ। କାରଣ ଗତକାଲି ଏକ୍ଜିଟ୍ ପୋଲ୍ର ଫଳାଫଳରେ ଏହା ସ୍ପଷ୍ଟ ଦୃଶ୍ୟମାନ ହେଉଛି। ଆଉ ଉଭୟ ରାଜ୍ୟରେ ଏକ୍ଜିଟ୍ ପୋଲ୍ର ଫଳାଫଳ ବିଜେପିକୁ ପକାଇଛି ବଡ଼ ଚିନ୍ତାରେ। ଏଥିରୁ ଜଣାପଡ଼ୁଛି ଉଭୟ ରାଜ୍ୟରେ ସରକାର ଗଠନ କରିବା ବିଜେପି ପାଇଁ ବହୁତ କଷ୍ଟସାଧ୍ୟ ହୋଇପାରେ। ଅନ୍ୟପଟେ ଗତ ଲୋକସଭା ନିର୍ବାଚନ ଭଳି ଏହି ଦୁଇ ରାଜ୍ୟରେ ବିଧାନସଭାରେ ମଧ୍ୟ କଂଗ୍ରେସ ଭଲ ପ୍ରଦର୍ଶନ କରୁଥିବାର ଜଣାପଡ଼ୁଛି। କାଶ୍ମୀରରେ ବିଧାନସଭା ନିର୍ବାଚନ 10 ବର୍ଷ ପରେ ହୋଇଛି। ଏଥିସହିତ ଗତ 10 ବର୍ଷ ଧରି ହରିୟାଣାରେ ବିଜେପି ସରକାର ଅଛି। ଯଦି ଏକ୍ଜିଟ୍ ପୋଲ୍ ଫଳାଫଳ ବାସ୍ତବରେ ପରିଣତ ହୁଏ ତେବେ ବିଜେପି ପାଇଁ ଏକ ବଡ଼ ରାଜନୈତିକ ସଙ୍କଟ ଦେଖାଦେଇପାରେ। ତେବେ ଆସନ୍ତୁ ଜାଣିବା ବିଜେପିର କେଉଁଠାରେ ଭୁଲ ହୋଇଛି। ପ୍ରଥମେ ହରିୟାଣା ବିଧାନସଭା ନିର୍ବାଚନ ଉପରେ ନଜର ପକାଇବା। ହରିୟାଣାରେ ବିଜେପି ହାଟ୍ରିକ୍ ମାରିବା ଲକ୍ଷ୍ୟରେ ରହିଥିଲା, କିନ୍ତୁ ଏକ୍ଜିଟ୍ ପୋଲ୍ ଫଳାଫଳ ସବୁକିଛି ବଦଳାଇ ଦେଇଛି। ଏକ୍ଜିଟ୍ ପୋଲ୍ ଅନୁଯାୟୀ ଗତ 10 ବର୍ଷ ହେଲା ହରିୟାଣା ସରକାର ଚଳାଇଥିବା ବିଜେପିକୁ ବଡ଼ ଝଟକା ଲାଗିପାରେ, ଅର୍ଥାତ୍ ବିଜେପି କ୍ଷମତାଚ୍ୟୁତ ହୋଇପାରେ। ଅନୁମାନ ସ୍ପଷ୍ଟ ଜଣାପଡ଼ୁଛି ଯେ ବିରୋଧୀ ଲହର ଶାସକ ଭାଜପା ବିରୋଧରେ ବୋହୁଛି। କିଷାନ, ଯବାନ ଓ କୁସ୍ତିଯୋଦ୍ଧା ପ୍ରସଙ୍ଗକୁ ବଡ଼ ମୁଦ୍ଦା କରି ଲୋକେ ଭୋଟ୍ ଦେଇଛନ୍ତି। ବିଜେପି ଯେବେ 2014 ଜିତିକି ଆସିଲା ସେତେବେଳେ କଂଗ୍ରେସ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ସିଂ ହୁଡ଼ାଙ୍କ ବିରୁଦ୍ଧରେ ଜନମତ ପ୍ରବଳ ଥିଲା। ଠିକ୍ ସମାନ ପରିସ୍ଥିତି ଏବେ ଭାଜପା କ୍ଷେତ୍ରରେ ଦେଖିବାକୁ ମିଳୁଛି। 10 ବର୍ଷର ସରକାର ବିରୋଧୀ ଲହର ମୁକାବିଲା ନିମନ୍ତେ ସବୁ ପ୍ରକାର ଉଦ୍ୟମ କରାଯାଇଥିଲା, ଏପରିକି ଶେଷ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ବଦଳାଇ ଦିଆଯାଇଥିଲା। ହେଲେ ଦଳ ପ୍ରତି ଜନତାଙ୍କ ମୁଡ଼୍କୁ ବଦଳାଇ ପାରିଲା ନାହିଁ। ଏଥିରେ ଜାଟମାନଙ୍କ ଅସନ୍ତୋଷ ନିଆଁରେ ଘିଅ ପରି କାମ କରିପାରେ ବୋଲି କୁହାଯାଉଛି। ଚାଷୀ ଓ କୁସ୍ତି ଯୋଦ୍ଧାଙ୍କ ପ୍ରସଙ୍ଗକୁ ବିଜେପି ଯେଉଁ ଭାବରେ ନଜରଅନ୍ଦାଜ କରିଥିଲା ଏବଂ ସେମାନଙ୍କ ପ୍ରତି ଶକ୍ତ ହୋଇଥିଲା, ଏଥିରେ ରାଜ୍ୟବାସୀଙ୍କ ରାଗ ବଢ଼ିଯାଇଥିଲା। ବିଶେଷ କରି ଚାଷୀଙ୍କ ଉପରେ ଯେତେବେଳେ ବିଜେପି ନେତାମାନେ ବୟାନବାଜି କଲେ ତାହା ଲୋକଙ୍କୁ ଅସନ୍ତୁଷ୍ଟ କରିଥିଲା। କୁସ୍ତି ଯୋଦ୍ଧା ପ୍ରସଙ୍ଗରେ ବିଜେପି ବ୍ରିଜଭୂଷଣ ଚରଣ ସିଂଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କଲା ନାହିଁ, ଏପରିକି ୟୁପିରେ ତାଙ୍କ ପୁଅକୁ ନିର୍ବାଚନ ଲଢ଼ିବାକୁ ପାର୍ଟି ଟିକେଟ୍ ମଧ୍ୟ ଦେଇଦେଲା। ଏଥିରେ ଲୋକଙ୍କ ଅସନ୍ତୋଷ ଆହୁରି ବଢ଼ିଯାଇଥିବାର ମୁଖ୍ୟ କାରଣ ବୋଲି କୁହାଯାଉଛି। ତେବେ ଏବେ ଆସନ୍ତୁ ଜାଣିବା ଜମ୍ମୁ କାଶ୍ମୀରରେ ବିଜେପି କେଉଁ ଭୁଲ କରିଛି, ଯାହାଫଳରେ ନିର୍ବାଚନରେ ଏକ୍ଜିଟ୍ ପୋଲ୍ ଫଳାଫଳରେ ବିଜେପି ନିରାଶ ହେବ। ଜାମ୍ମୁ କାଶ୍ମୀରରେ ନ୍ୟାସନାଲ୍ କନ୍ଫରେନ୍ସ ଏବଂ କଂଗ୍ରେସ ମଞ୍ଚ ଏକ୍ଜିଟ୍ ପୋଲ୍ରେ ବହୁମତ ସାବ୍ୟସ୍ତ ହୋଇଛି। ଏକ୍ଜିଟ୍ ପୋଲ୍ ଫଳାଫଳ ଜଣାପଡ଼ୁଛି ଯେ ଏଠାରେ ମଧ୍ୟ ବିଜେପି ସରକାର ଗଠନ ସ୍ଥିତିରେ ନାହିଁ। ଧାରା 370 ହଟାଇବା ପରେ ବିଜେପି ଆଶା କରିଥିଲା ଯେ ଜମ୍ମୁ କାଶ୍ମୀରବାସୀଙ୍କ ପ୍ରତି ସେମାନଙ୍କ ଆଭିମୁଖ୍ୟ ବୃଦ୍ଧି ପାଇବ, କିନ୍ତୁ ଏଭଳି କିଛି ହେଲା ବୋଲି ମନେ ହେଉନାହିଁ। ରାଜନୈତିକ ବିଶେଷଜ୍ଞଙ୍କ ମତରେ ଦୀର୍ଘଦିନ ଧରି ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ବୃଦ୍ଧି ପାଇଛି ଏବଂ ସେମାନଙ୍କୁ ରୋକିବା ପାଇଁ କେନ୍ଦ୍ର ସରକାର କୌଣସି ଦୃଢ଼ ପଦକ୍ଷେପ ନେଇପାରିନାହାନ୍ତି। ଧାରା 370 ଅପସାରଣକୁ ନେଇ ରାଜ୍ୟର ଅନେକ ଲୋକ ଏବେ ବି ବିଜେପି ଉପରେ ଆକ୍ରୋଶ ଥିବା କୁହାଯାଉଛି। ଏହା ବ୍ୟତୀତ ବିଜେପି ମଧ୍ୟ ସ୍ଥାନୀୟ ଦଳୀୟ ସହ ସମନ୍ୱୟ ରକ୍ଷା କରିବାକୁ କୌଣସି ଆଗ୍ରହ ପ୍ରକାଶ କରିନାହିଁ। ଏହି କାରଣରୁ ଜମ୍ମୁ କାଶ୍ମୀରରେ ବିଜେପି ମିଳିପାରେ ବଡ଼ ଝଟକା ବୋଲି କୁହାଯାଉଛି। ଅଧିକାଂଶ ସଂସ୍ଥାର ଏକ୍ଜିଟ୍ ପୋଲ୍ ସର୍ଭେରୁ ଜଣାପଡ଼ୁଛି ଯେ ଜମ୍ମୁ କାଶ୍ମୀରରେ କୌଣସି ଦଳକୁ ସରକାର ଗଠନ ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବର 46 ମିଳିବ ନାହିଁ। କଂଗ୍ରେସ ଓ ଏନ୍ସି ସର୍ବାଧିକ ଆସନ ପାଇପାରନ୍ତି, କିନ୍ତୁ ଉଭୟ ମ୍ୟାଜିକ୍ ନମ୍ବର ଠାରୁ ଦୂରରେ ରହିବେ। ଭାଜପା ମଧ୍ୟ 30ରୁ ଅଧିକ ଆସନ ଜିତିବାକୁ ସକ୍ଷମ ହୋଇପାରିବ ନାହିଁ। ଏଭଳି ସ୍ଥିତିରେ ମେହବୁବା ମୁଫ୍ତିଙ୍କ PDP ଓ ଅନ୍ୟ ଆଞ୍ଚଳିକ ଦଳ କିଙ୍ଗ ମେକର ସାଜିବାର ଯଥେଷ୍ଟ ସମ୍ଭାବନା ରହୁଛି। ଆଉ ଏହିସବୁ ଭିତରେ PDP ମୁଖ୍ୟ ମେହବୁବା ମୁଫ୍ତି ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଜମ୍ମୁ କାଶ୍ମୀରରେ ବିଜେପିକୁ ରୋକିବା ପାଇଁ ହେଲେ ଆମେ କଂଗ୍ରେସ NC ସମର୍ଥନ ଦେବୁ, ଜରୁରୀ ପଡ଼ିଲେ ଆମେ କଂଗ୍ରେସ NC ତ ମେଣ୍ଟ କରିବୁ ବୋଲି ମେହବୁବା କହିଛନ୍ତି। ଯଦି ଏଭଳି କିଛି ହୁଏ ଜମ୍ମୁରେ କଂଗ୍ରେସ ସରକାର ଗଠନ କରିବାରେ ସଫଳ ହୋଇପାରେ, ଯଦିଓ ଏଜେନ୍ସିଗୁଡ଼ିକର ଏକ୍ଜିଟ୍ ପୋଲ୍ ଚୂଡ଼ାନ୍ତ ଫଳାଫଳ ନୁହେଁ। ଅକ୍ଟୋବର 8 ଉଭୟ ରାଜ୍ୟରେ ନିର୍ବାଚନ ଫଳାଫଳ ଘୋଷଣା କରାଯିବ। ତେବେ ଦେଖିବାକୁ ବାକି ରହିଲା କେଉଁଠି କିଏ କରୁଛି ସରକାର। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।